ଭିତରକୁ ଆସିବାର ସାହସ ନଥିଲା। ପାଣି ହେଉଛି ଆମର ମାନେ ଜଙ୍ଘେ ଅଣ୍ଟେ ପାଣି, ତା ଭିତରେ କାଦୁଅ ପଙ୍କ ସବୁ ବର୍ଷ ଏମିତି ଜୋରରେ ବର୍ଷା ହେଲେ ଇଏ କ'ଣ ହେଲେ ବର୍ଷା ଦ୍ୱାରା ପାଚେରୀ ଭାଙ୍ଗୁଛି, ଯଦ୍ୱାରା ଏ ଭିତରେ ସବୁ ପାଣି ପଶୁଛି। ଗତକାଲି ବର୍ଷାରେ ବେହାଲ ହୋଇଛି ରାଜଧାନୀ, ଏବଂ ରାଜଧାନୀରେ ରହୁଥିବା ବା ସ୍ମାର୍ଟ ସିଟିରେ ରହୁଥିବା ସ୍ମାର୍ଟ ନଗରୀର ଅବସ୍ଥା କ'ଣ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁବି। ଦେଖନ୍ତୁ, ଇଏ ହେଉଛି ଖଣ୍ଡଗିରି ଅଞ୍ଚଳ ବା ଆଇଗିଣିଆ ଅଞ୍ଚଳ ରାଜୀବ ନଗରର ରାସ୍ତାର ଦୃଶ୍ୟ। ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଉଥିବେ ରାସ୍ତାର ଅବସ୍ଥା କ'ଣ ହୋଇଛି। ଗତକାଲି ରାତିରେ ଯେଉଁ ପ୍ରବଳ ବର୍ଷା ହୋଇଛି, ତା ସେ ବର୍ଷା ଫଳରେ ଏଠି ରାଜୀବ ନଗରରେ ରହୁଥିବା ପ୍ରତ୍ୟେକ ଘରେ ପାଣି ପଶିଛି, ଏବଂ ପାଣିରେ ତାଙ୍କର ବିଭିନ୍ନ ପ୍ରକାର ଆସବାବପତ୍ର ମଧ୍ୟ ନଷ୍ଟ ହୋଇଛି, ଏବଂ ଯେଉଁ ଦୋକାନ ଗୁଡ଼ିକ ଥିଲା ସେ ଦୋକାନରେ ମଧ୍ୟ ଯେଉଁ ଥିଲା ଡାଲି ଚାଉଳ ସମସ୍ତ ଜିନିଷ ମଧ୍ୟ ନଷ୍ଟ ହୋଇଛି। ତେବେ ମୋ ସହିତ ବର୍ତ୍ତମାନ ସେଇ ରାଜୀବ ନଗରର ଜଣେ ମହିଳା ଅଛନ୍ତି, ଆସନ୍ତୁ ବୁଝିବା ତାଙ୍କ ଘରେ ମଧ୍ୟ ପାଣି ପଶିଥିଲା ଏବଂ କ'ଣ ରହୁଛି ସେ ପାଣି ସମୟରେ ତାଙ୍କର ପରିସ୍ଥିତି କ'ଣ ରହିଥିଲା ସେ ବିଷୟରେ ଆସନ୍ତୁ ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ? ମୁଁ ଲକ୍ଷ୍ମୀପ୍ରିୟା ପାତ୍ର, ରାଜୀବ ନଗର ନିବାସୀ। ଆଉ ପ୍ରବଳ ବର୍ଷା ହୋଇଛି କାଲି, ଆଉ ମାନେ ପାଣି ଭୟଙ୍କର, ସାତ ପାଞ୍ଚରୁ ଛଅ ସାତ ଫୁଟର ପାଣି ଚାଲିଲା। ତାପରେ ଘରେ ବି ସେମିତି ପୁରା ଫୁଲ୍ ପ୍ୟାକ୍, ଆଉ ଯାହା ପାଇଲୁ ଉଠାଇଲୁ, ଯାହା କଲୁ କଲୁ, ତାପରେ ଛାଡ଼ିକି ଗାଡ଼ି ଫାଡ଼ି ସବୁ ପ୍ୟାକ୍। ମାନେ ନଳାଟା ହିଁ ଆମର ପୁରା କାଳ, ଆଉ ସେଇଟା ସବୁ ବର୍ଷ ଏମିତି ଜୋରରେ ବର୍ଷା ହେଲେ ଇଏ କ'ଣ ହେଲେ ବର୍ଷା ଦ୍ୱାରା ପାଚେରୀ ଭାଙ୍ଗୁଛି, ଯଦ୍ୱାରା ଏ ଭିତରେ ସବୁ ପାଣି ପଶୁଛି। ସବୁ ବର୍ଷ ଏଇ ପ୍ରୋବ୍ଲେମ୍ କୁହାହେଉଛି, ହଁ ବନା ହେଉଛି, ତାପରେ ସେଇ ଜିନିଷ କୁହାଯାଉଛି ସ୍ମାର୍ଟ ସିଟି। ସ୍ମାର୍ଟ ସିଟି ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ବର୍ତ୍ତମାନ ସବୁ କାମ ଚାଲିଛି। ସ୍ମାର୍ଟ ସିଟିରେ ଆପଣ କ'ଣ ଭାବୁଛନ୍ତି, ସ୍ମାର୍ଟ ସିଟିରେ କେତେ ସ୍ମାର୍ଟର କାର୍ଯ୍ୟକ୍ରମ ହୋଇଛି? ଏଇଆ ଏଇଟା ଦେଖିଲେ ଯେଉଁଟା ସ୍ମାର୍ଟ ଏଇଟା ସ୍ମାର୍ଟ, ମାନେ ଲୋକ ପୁରା ମାନେ କୁହନ୍ତୁନି ଆଉ ଅବସ୍ଥା। ଡ୍ରେନେଜ୍ ସିଷ୍ଟମ୍ ନୂଆ କରାହେଇଛି, କିନ୍ତୁ ତା'ର ମୋତେ ଲାଗୁନି କିଛି ଇଫେକ୍ଟିଭନେସ୍ ଅଛି। ଯଦି ସ୍ମାର୍ଟ ସିଟି ତାହେଲେ ତ ସବୁଆଡ଼େ ସ୍ମାର୍ଟ ହେବା ଦରକାର, ନାହିଁ କି ଗୋଟେ ଜାଗାର ଉପର ତଳ ତ ୟୁ ସୁଡ୍ ବି ପ୍ଲାନିଂ ଅ ୱେଲ୍ ପ୍ରପର୍ ମ୍ୟାନର, ନାହିଁ କି ଏଠି ହେଇଗଲା ତ ସରିଲା ଆଉ କୁଆଡ଼େ ଦେଖିବା ନାହିଁ। ଖାଲି ଯେତେବେଳେ ସ୍ପୋର୍ଟସ୍ ଚାଲିଛି ସେତେବେଳେ ସେଇ ଜାଗାରେ ଚକାଚକ, ଅଲଗା ଜାଗା ଚକାଚକ ନୁହେଁ, ସେମିତି ହେବା ଦରକାର ନାହିଁ। କାଲି ଯେତେବେଳେ ପାଣି ପଶିଥିଲା ଏଠି ବୋଟ୍ ବି ଚାଲିଥିଲା, ହଁ ଚାଲିଥିଲା, ରାତିରେ ଆସିଥିଲେ ସେମାନେ, ଓଡ୍ରା ଟିମ୍ ଆସିଥିଲେ, ସେମାନେ ଯେଉଁମାନେ ତଳ ଘରେ ଅଛନ୍ତି ସେମାନଙ୍କୁ ଉଦ୍ଧାର କରିକି ନେଇଛନ୍ତି, ଆଉ ପାଣି ଆଉ ମହମବତୀ ବି ଦେଇଥିଲେ, ଆଉ ସେମିତି ଯେଉଁମାନେ ଏତିକି। କିନ୍ତୁ ହେଲେ ବି ଏଇଟା ଗୋଟେ ସଲ୍ୟୁସନ୍ ବାହାରିବା ଦରକାର, ଆଜ୍ ୱି ଆର୍ ଷ୍ଟେଇଙ୍ଗ ଇନ୍ ଏ ଲୋ ଲାଇନ୍ ଏରିଆ, ୱି ସୁଡ୍ ବି ଗେଟିଂ ସମ୍ ପ୍ରପର୍ ଫେସିଲିଟିଜ୍ ସୋ ଦ୍ୟାଟ୍ ଦିସ୍ ଇଜ୍ ନଟ୍ ରିପିଟେଡ୍ ଅଗେନ୍। ଏମିତି ତ ହେବନି, ଆମେ ଏଠି ଆପଣ ନିଜର ସବୁ ଘର ବନେଇକି ରହିଛୁ, ଆଉ ଏମିତି ସବୁବେଳେ ଏଇଟା ଛାଡ଼ିକି ପଳେଇଯିବୁ ଥୋଡ଼ି ନା, ଏଇଟା ତ ଆମର ଆସିଆ ନା, ଆମେ ଏମିତି ରହୁଛୁ। କାଲି ଯେତେବେଳେ ପାଣି ପଶିଲା ଘରେ ଏବଂ ବୋଟ୍ ଚାଲିଲା, ସେତେବେଳେ ଆପଣ କ'ଣ ଭାବିଲେ? ଆମକୁ ତ ଦେଖିଲେ ମାନେ ଲାଗୁ ଘର, ମାନେ ଆମେ ଏତେ ମାନେ ଏଇଠି ହେଉଛି ଦୂର, ହଁ ହେଉଛି ଆସୁ ଲୋକ, ମାନେ ଏଇ ଯେଉଁ ଆମ ପାଚେରୀ ଭାଙ୍ଗି ଯାଉଛି ପାଣି, ସେ କିଛି ମାନେ କେତେ ବର୍ଷ ବର୍ଷରୁ ହେଲାଣି, ଏଇଟା କେବେ ସରୁ ହିଁ ନାହିଁ। ଆପଣ ଯେଉଁ ବି ବର୍ଷ ଦେଖିବେ ଏଇଠି ଖାଲି ବନ୍ୟା ବାତ୍ୟା, ଆଉ ଆମକୁ ବି ଲାଇକ୍ ଖରାପ ଲାଗୁଛି, ଆମେ ଏଇଠି ରହୁଛୁ କେତେ ବର୍ଷ ବର୍ଷ କରି, ଏଇଟା ଆମ ଲାଗି ଲକ୍ଷ୍ମୀ ଜାଗାଟା, କେତେ ବଢ଼ିଆ ଜାଗାଟା, ବଟ୍ ଏଇ ପାଣି ଯୋଗୁଁ ହିଁ ଖାଲି ଆମକୁ ଅସୁବିଧା ହେଉଛି, କେତେ କ୍ଷତି। ସାର୍, କାଲି ଯେତେବେଳେ ପାଣି ପଶିଲା ଆପଣଙ୍କ ଘରେ, ଆପଣଙ୍କ କାର୍ ବି ମଧ୍ୟ? ହଁ ମ୍ୟାଡ଼ାମ୍, କାଲି ଯେଉଁ ବର୍ଷାର ଦେଖାଯାଇଥିଲା ରୂପ, ସେ ରୂପ ଆମେ ଦେଖୁଥିଲୁ, NH ବି ପାଣି ଆମକୁ ଆଇଗିଣିଆ ଭିତରକୁ ପଶି ଆସିଛି, ନାଳ ତଟ ପାଣି ଯିବା ପାଇଁ ନିଷ୍କାସନ କୌଣସି ସୁବିଧା ନାହିଁ। ତାପରେ ଯେଉଁ ଡ୍ରେନ୍ଟା ଆମ ସାଇଡ଼୍ରେ ଚାଲିଛି, ସେ ଡ୍ରେନ୍ର ମାନେ ଅବସ୍ଥା ଏତେ ଖରାପ ଯେ ସେ ଡ୍ରେନ୍ ପାଣି ଆମ କଲୋନୀ ଭିତରେ ପଶି ଆସିଲା, ଯାହାଫଳରେ ଆମ ଘରର ପାଞ୍ଚ ଫୁଟ ମୋ କାର୍ ପୁରା ବୁଡ଼ି ଯାଇଥିଲା। ମୁଁ ଯେତେବେଳେ ଭିଡ଼ିଓ ନେଲାବେଳେ ଅଧା ହେଇଯାଇଥିଲା, ଆମେ ଆସିପାରିନଥିଲୁ ତଳକୁ, କିନ୍ତୁ ଏବେ ଜାଣୁଛୁ ଯେ ସେ ସଫା କଲା ପରେ ଯେଉଁ ଲେୟର୍ରେ ପାଣି ଥିଲା ସେଟା 5 ଫୁଟ ଥିଲା। ମୋ ଝିଅମାନଙ୍କର ବହି ବୁଡ଼ିଗଲା, ଆମର ଯେତେ ଜିନିଷ
जिनसपत तले जहाँ थी कंथा पटिया जहाँ लुगापटा सब थी सब बुड़ी भासीगला कपड़ा लता भी तो भासला ता सहित आम मूल्यवान जिनस भी थी काठ पाठ जो थी टेबुल चेयर जो थी सेगा भी आपंकर नष्ट आउ जनकर झीटे थे तार लैपटॉपटा भी खराब हो गला पानी रे तेणुक आउ कौन कहवा आमर स्मार्ट सिटी आम कौ कि स्मार्ट एपर्यंत समस्त को पहुँची नहीं स्मार्ट कौन सी परिभाषा आम आईगिणिया गाँव रही राजीव नगर को टोटाली आसीनी आम हेला 20 वर्ष कॉलोनी रही चु कि कौन सी प्रकार सुविधा एपर्यंत नाल नर्दमा उपनी परिष्कार यही जो जो परिस्थिति आम फेस कर परिस्थितिर मुकाबला करने सरकार खाली खाली मानने निज आड़ प्रतिश्रुति दौंती कि समाधान केवे भी नहीं तेणु मुँह कहबी जे आपम यहाँ टी हाइलाइट करूँ गवर्नमेंट को जमी सुधार हो आ समस्त सुविधा हो स्मार्ट सिटी जो अवदान अच्छी से स्मार्ट सिटा समस्त को जमी मिलू से स्मार्ट करूँ से आम कामना थैंक यू मैडम समस्ते बसिले प्लेन जो गाड़ी रखियर टे उचा कर देले भल था कम पानी था गाड़ी भी भल रही था जदि पानी पशिबो गाड़ीटा शट डाउन हो पानी रे तो आम को सब बेले इंद्रदेव तांको कहबा जे शांत हो हाँ गुड आउ रास्ता रे जो असना है बर्तमान केमती लगुच तुमको घर को बाहर क्लीन कराबे कराब किंतु स्विमिंग ना सुन शीघ्र क्लीन हबो को शीघ्र क्लीन हबो आउ स्कूल जाई परबो स्कूल जाई परबो ऑफिस जाई परबो कॉलेज जाई परबो कल रात रे के तमे के पानी पसीथिला डर लागिला आमे तो ऊपर घरे रहउचू किंतु तळे बहुत किछि जिंस थिला भासी गला एसी पूरा खराब हे गला अच्छा तमे छोटो छुआटे तमे कोन बीएमसी के किछ अनुरोध करबो बीएमसी शीघ्र काम हो आमे शांति रे रहबो जी डॉक्टर जे साहू मो जने रिटायर्ड प्रोफेसर मो ए कॉलोन रहे मोर निज घर 2001 रूम करछि घर काली वर्षा जो हैला आपन को घरे पानी पसिथिला पानी रो मु देखो जे हाथ देखो जे ए लेवल जाय पानी बस ए लेवल जाय पानी पसिकरी गैरेज रे मोर कार थिला कार पानी भितर रहिला कार रो इंजन कार रो बैटरी ए सब पानी भितर बुड़ी के रहिला कार कार पूरा ब्रेकडाउन हो गला आ चललानी कार को नेके मु टोइंग करके आ गोटे गाड़ी आनी करी टोइंग करके नेई कार सर्विस सेंटर दे के आसी पानी पसिला सेते बे आपण कोन केमती कोन करिले जे पानी तो एते प्राय हमर आसी पानी भितर को आसीर साहस नथिला पानी हो जे हमर माने जंगे अंटे पानी ता भितरे कादू पंक गोटे पंच ये पूरा भर्ती हे के रहिची गोडो खसी जवा डर रे हम पानी भितर को पछि परलुनी साहस होलानी नलो गोडो भांगी जाईथांदा गोडो खसी जाईथले ये गोडो नथांदा तेणु आमर से साहस नथिला जे पानी भितर आम पशिकी आसबू आम अपेक्षा कलु पानी धीरे धीरे कमिला सेपट आमर बाउंड्री वाल जो नलापटे पानी जाए से जो गोटे बाउंड्री वाल कराई से कांथटा पूरा भांगी जाइए बाउंड्री वाल से पूरा भांगीगला से नला पानी रे नला पानीटा सियाड़े न जाए आम कलोनी भितर पशि आसला पानी तापर सड़क रू भी वर्षा पानी पशि आसिक कलोनी रे बहुत पानी कलोनी रे घर भितर 4 फुट पानी प्रति घर तल घर तल महलाटा पूरा 3 फुट 4 फुट पानी खाली कष्ट निद होलानी किसी ना खीपा ना निद ना मन कष्ट रु तापर अपेक्षा कलु के कटिव कौन हम पा कटिला बेलू 3-4 हो जीवनी ओड्राफ्ट आसी ओड्राफ्ट आसिकी ताने रिलीफ देना बाकी आमर लोक आम सब उपरको
ସେପଟରେ ଲୋକମାନଙ୍କୁ ରେସ୍କ୍ୟୁ କଲେ ଯେଉଁମାନେ ଆମର କେହି ରେସ୍କ୍ୟୁ କରିବାର ନଥିଲା, ଯିଏ ପିଲା ଆଉ ତଳେ ରସବୁ ରହୁଛନ୍ତି ତାଙ୍କୁ ଉପରକୁ ଚାଲିଯାଇଥିଲେ, ତେଣୁ ଆଉ ରେସ୍କ୍ୟୁ କିଛି କରିବାର କିଛି ନଥିଲା, କିନ୍ତୁ ଜିନିଷପତ୍ର ଗୁଡ଼ା ବହୁତ କ୍ଷତି ହେଇଛି। ରାସ୍ତାରେ ବୋଟ ଚାଲିବା ମୁଁ ଦେଖିନି, ଗୋଟେ ଆସିଥିବ ବୋଟ ଚାଲିଥିବ, ହଁ ଭିଡ଼ିଓ ଅଛି ଚାଲିଥିବ, କିନ୍ତୁ କିଛି ପିଲା ସବୁ ଚାଲି ଯାଇଥିଲେ ତଳେ, କିଏ ପିଲା ନାହିଁ ଯେ ରେସ୍କ୍ୟୁ କରିକି ତାଙ୍କୁ ଉଠେଇକି ନେଇଯିବେ। ସ୍ମାର୍ଟ ସିଟି, କିନ୍ତୁ ସ୍ମାର୍ଟ ସିଟି ନାହିଁ, ମୋର ଏକ୍ସପିରିଏନ୍ସ ଏ ଗାଁ ଠୁ ଆହୁରି ଖରାପ। ଆମ ଗାଁରେ ବି ଏ ଅବସ୍ଥା ନାହିଁ, ମୁଁ ଖୋର୍ଦ୍ଧା ପାଖରେ ଜଙ୍କିଆ ପାଖରେ ମୋ ଘର, ଗାଁକୁ ମୁଁ ଫୋନ୍ କରିଥିଲି, ଗାଁର ଲୋକମାନେ ବହୁତ ଖୁସିରେ ଅଛନ୍ତି, ବର୍ଷା ବି ସବୁଆଡ଼େ ହେଇଛି, କିନ୍ତୁ ଏଭଳିଆ ଅବସ୍ଥା ହେଇନି। ଆମର ବନ୍ୟାର ପରିସ୍ଥିତି, ବନ୍ୟାର ପରିସ୍ଥିତି ରାଜୀବନଗର କଲୋନୀରେ ବନ୍ୟା ଆସିଲେ ଯେମିତିକା ବିପତ୍ତି ଆସେ ସେମିତିକା ଆମକୁ ଲାଗିଲା ଯେ ଆମେ ଗୋଟେ ବନ୍ୟା ଭିତରେ ଫସିକି ରହିଯାଇଛୁ, ଇଏ ଅବସ୍ଥା ଆମର। ଆପଣ ଦେଖୁଥିଲେ ଯେ ଗତକାଲି ରାତିରେ ଯେଉଁ ବର୍ଷା ହେଇଥିଲା, ସେ ବର୍ଷା ଫଳରେ ବାହାରିଲେ ଆପଣ ଜୋତା ପିନ୍ଧିକି ଚପଲ ପିନ୍ଧିକି ବାହାରି ରାଜୀବନଗର ଆଇଗିନିର ରାଜୀବନଗରରେ ଥିବା ସମସ୍ତ ଘର କଲୋନୀରେ ପାଣି ପଶିଛି। ପ୍ରାୟ ଆପଣ ଯାହା ଦେଖୁଥିଲେ ବର୍ତ୍ତମାନ ଯେ କହୁଥିଲେ ଯେ ପ୍ରାୟ 4 ଫୁଟ ଲେଖାଏଁ ପାଣି ପଶିଛି, ସମସ୍ତ ପ୍ରାୟ ଲୋକଙ୍କ ଘରେ ଗାଡ଼ି ବୁଡ଼ି ଯାଇଛି, ଏମିତି ଅନେକ ପ୍ରକାର କ୍ଷତି ସହିଛନ୍ତି। ତେବେ ଏ ସମ୍ପର୍କରେ ଯାହା ଆପଣ ଦେଖୁଥିଲେ ଯେ ପ୍ରତିକ୍ରିୟା ନେଉଥିଲେ ଆମେ ଯେଉଁ ରାଜୀବନଗରର ବାସିନ୍ଦାଙ୍କ ପ୍ରତିକ୍ରିୟା ନେଉଥିଲୁ, ସେମାନେ ମଧ୍ୟ କହିଛନ୍ତି ଯେ ଏଭଳିଆ ପରିସ୍ଥିତି ଆମେ କେବେ ସାମ୍ନା କରିନଥିଲୁ, ଏବଂ ଯାହା କାଲି ଯାହା ଘଟିଲା, ଗତକାଲି ଯାହା ଘଟିଲା ବର୍ଷା ହେବା ଫଳରେ, ଏଇଟା ମଧ୍ୟ ଗ୍ରାମରେ ମଧ୍ୟ ଏମିତି ଗାଁମାନଙ୍କରେ ମଧ୍ୟ ଏମିତି ପରିସ୍ଥିତି ସୃଷ୍ଟି ହୋଇନଥିଲା ଯାହା ଗତକାଲି ଭୁବନେଶ୍ୱରରେ ଘଟିଛି, ରାଜଧାନୀରେ ଘଟିଛି। ତେବେ ଆଗକୁ ଏଥିପ୍ରତି ପ୍ରଶାସନ କି ପ୍ରକାର ମନୋଭାବ ପୋଷଣ କରୁଛନ୍ତି ତାହା ସମୟ କହିବ। କ୍ୟାମେରା ପର୍ସନ୍ ମନୋରଞ୍ଜନଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ନମସ୍କାର।